ରାତ୍ରି ମା ଲକ୍ଷ୍ମୀଙ୍କ ଧରାବତରଣ ପରେ ଝଲସୁଛି ଗାଁଠୁ ସହର। ସୂର୍ଯ୍ୟ ତୋରଣ ଓ ଡିଜିଟାଲ ଲାଇଟ୍ରେ ସଜେଇ ହୋଇଛି ପୂଜା ମଣ୍ଡପ। ଶଙ୍ଖ ଘଣ୍ଟା ବାଦ୍ୟ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ଗଗନ ପବନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳର ବିଭିନ୍ନ ପୁରପଲ୍ଲୀରେ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କର ପୂଜା ମହା ଆଡ଼ମ୍ବରରେ ପାଳିତ ହେଉଛି। ଗାଁ ଗାଁରେ ଭାଇଚାରାର ଏହି ଗଣପର୍ବ ସାମ୍ପ୍ରଦାୟିକତା ଓ ଧର୍ମୀୟତା ମଧ୍ୟରେ ଏକତାର ଏକ ଡୋରରେ ବାନ୍ଧି ପାରିଛି। କୋମଳମତି ଶିଶୁଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାଙ୍କ ପର୍ଯ୍ୟନ୍ତ ସମସ୍ତେ ମାଆଙ୍କର ଏହି ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ମଜା ନେଉଛନ୍ତି। ଗାଁ ଗହଳିରେ ଡିଜିଟାଲ ଲାଇଟ୍ ତୋରଣ ସାଙ୍ଗକୁ ମାଆଙ୍କ ସାଜସଜ୍ଜା ପାଲଟିଛି ଅତି ମନଲୋଭା, ଯାହାକୁ ବେଶ ଆନନ୍ଦ ଉଲ୍ଲାସର ସହିତ ଉପଭୋଗ କରୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ଆମର ଏଇ ପୂଜା ମଣ୍ଡପଟି ସର୍ବପୁରାତନ, ପାଖାପାଖି 100 ବର୍ଷ ହେଲାଣି ଏଠି ପୂଜା ହେଉଛି। ଆଉ ଆମ ସାହିର ଗାଁର ସବୁ ଲୋକ ପୂର୍ବରୁ ଏଠି ବି ସହଯୋଗ କରୁଥିଲେ, ବର୍ତ୍ତମାନ ବି ସହଯୋଗ କରୁଛନ୍ତି। ପାଖଆଖ ପ୍ରାୟ 4-5ଟା ପଞ୍ଚାୟତର ଲୋକ ମଧ୍ୟ ଏଠି ଆସିଛନ୍ତି, ଲୋକ ବହୁତ ଭିଡ଼ ହେଉଛନ୍ତି ଆଉ ଶାନ୍ତି ଶୃଙ୍ଖଳାରେ ଖୁବ୍ କାମ ଚାଲିଛି ଏହି ମଣ୍ଡପରେ। ଆଜକୁ ପ୍ରାୟ 100 ବର୍ଷ ହୋଇଯିବ ପୂଜା ଚାଲିଛି। ମୁଁ ପୂର୍ବରୁ ବିଭିନ୍ନ ପ୍ରକାର ବ୍ରାହ୍ମଣମାନେ ଆସି ପୂଜା କରୁଛନ୍ତି, ଏବେ ମୁଁ ଯେହେତୁ ଏମାନଙ୍କ ସଂସ୍ପର୍ଶରେ ଆସିଲି ସେବେଠୁ ମୁଁ ଏ ପୂଜା କରୁଛି। ଭକ୍ତମାନଙ୍କର ଏଠି ଭିଡ଼ ବି ରହୁଛି ଆଉ ସହଯୋଗ ବି ଭଲ ରହିଛି, ସମସ୍ତେ ଭକ୍ତମାନଙ୍କର ଏଠି ସହଯୋଗ ଭଲ ରହୁଛି। ବ୍ରାହ୍ମଣର ମନ୍ତ୍ର ଧ୍ୱନିରେ ଆଧ୍ୟାତ୍ମିକ ପରିବେଶ ପାଲଟିଛି ମାଆଙ୍କ ପୂଜା ମଣ୍ଡପ। ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ମାଆଙ୍କ ସ୍ୱତନ୍ତ୍ର ନୀତି କାନ୍ତିରେ ଚାଲିଛି ପୂଜାର୍ଚ୍ଚନା। ହଜାର ହଜାର ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼କୁ ନେଇ ଚଳଚଞ୍ଚଳ ହୋଇ ଉଠିଛି ଗାଁ ପରିବେଶ। ବିଭିନ୍ନ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଛି, ମେଲୋଡ଼ି, କୀର୍ତ୍ତନ ମଣ୍ଡଳୀ, ନାଚ, ଏମିତି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ଏଠି। ସବୁ ବର୍ଷ ଭଲ ଭାବେ ପୂଜା ହୁଏ, ଆମେ ସବୁ ବର୍ଷ ଏଇଠି ବୁଲି ଆସୁ। ଏଠି ମାଆଙ୍କୁ ଆମର ସବୁବେଳେ ଭଲ ଭାବେ ଆରାଧନା କରାଯାଏ। ମା ଆମର ଏଇଠି ବହୁତ ସୁନ୍ଦର ଭାବେ ବହୁତ ଉଲ୍ଲାସିତ ଭାବେ ରହିଥାନ୍ତି। ସବୁ ପୂଜା ମଣ୍ଡପରେ ଦୈନନ୍ଦିନ ସବୁ କିଛି ନା କିଛି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଭଜନ ସନ୍ଧ୍ୟା, ମେଲୋଡ଼ି, ନାଚ, ଗାନା ସବୁ କିଛି ହେଉଛି, ଲାଗୁ ରହିଛି, ଶେଷ ପର୍ଯ୍ୟନ୍ତ ଏମିତି ଲାଗୁ ରହିବ। ଆଶା କରୁଛୁ ଆଗକୁ ଏମିତି ଯେମିତି ଅଧିକା ଟିକେ ବଢ଼ିବ ବୋଲି। ଭାଇଚାରା ଓ ସମ୍ପର୍କର ଏହି ପବିତ୍ର ଗଣପର୍ବ ଲୋକଙ୍କ ମଧ୍ୟରେ ସୁସମ୍ପର୍କ ଏବଂ ସମନ୍ୱୟ ରକ୍ଷା କରିଥାଏ। ପୁରପଲ୍ଲୀରୁ ସହର ସବୁଠି ମାଆଙ୍କ ପୂଜାର୍ଚ୍ଚନାର ଅଭୁଲା ଛାପ। ଆନନ୍ଦ ଉଲ୍ଲାସରେ ଜାରି ରହିଛି ମାଆଙ୍କ ପାରମ୍ପରିକ ନୀତିକାନ୍ତି। କାମାକ୍ଷାନଗରରୁ ଲକ୍ଷ୍ମୀଧର ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।